ମୁଁ ଖାଇବିନି ଏଗୁଡ଼ାକ ଜିନିଷ, ଏ ତେଲ ଛଣା ଜିନିଷ ମୁଁ ଖାଏନି। ତମେ ରାକ୍ଷସ ଭଳିଆ ଖାଅ, ପୋଡ଼ ଭଳିଆ ହୁଅ। ସୋ ଫ୍ରେଣ୍ଡସ୍, ଦେହ ଟିକେ ଭଲ ଲାଗୁନି, ସକାଳୁ ଆଜି ଜମାରୁ ଏନର୍ଜେଟିକ୍ ଫିଲ୍ ହଉନି, ଘଟା ସାରର କାମ ପଡ଼ିଛି, ସବୁ ପକେଇକି ରଖିଛି, ସାର୍ଙ୍କ ଦ୍ୱାରା ମଗେଇଥିଲି, ଟିକେ ବ୍ରେଡ୍ ଚପ୍ ଆସିଯାଇଛି, ଖାଇଦେବା। ତ ଚା ପିଉଥିବା ଦାନବକୁ ଦିଆ ହେଇଯାଇଛି ଚା, ପିଇ ସାରିଲା ପରେ ସାର୍ ଯିବେ ବାହାରକୁ, କେକ୍ ନେଇକି ଆସିବେ, ମୋବାଇଲ୍ ବି ନେଇକି ଯିବେ, ବାହାରୁ ବ୍ଲଗ୍ ହବ ଆଜି ଆଉ, ସାର୍ ଆଜି ଏକୁଟିଆ ବାହାରେ ବ୍ଲଗ୍ ବନେଇକି ଧରିକି ଆସିବେ ଆଉ। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ। ତ ଟାଇମ୍ ହେଇଗଲାଣି ରାତି 8ଟା, ଆଉ କାଲି ହେଉଛି ମୋ ଝିଅର ବର୍ଥଡେ, କିନ୍ତୁ ଆମର କିଛି ବି ପ୍ରିପାରେସନ୍ ନାହିଁ, ଆମେ କିଛି ବି ପ୍ଲାନ୍ କରିନୁ, ଆଉ ଆପଣମାନେ ତ ଜାଣିଛନ୍ତି ଏବେ ହିଁ ଜଷ୍ଟ ହଜବ୍ୟାଣ୍ଡଙ୍କର ବି ବର୍ଥଡେ ଗଲା। ତ ଗୋଟେ ମାସରେ 2ଟା 3ଟା ବର୍ଥଡେ ପଳିଲେ କ'ଣ ହୁଏ ନା, କି ଫାଷ୍ଟ ବର୍ଥଡେଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ମିଳିଯାଉଛି, ତା'ପରେ ବର୍ଥଡେ ଗୁଡ଼ାକ ପାଇଁ ଟିକେ ଏକ୍ସାଇଟମେଣ୍ଟ ସବୁ କମି କମି ଯାଉଛି। ତ ମାମା ପାଇଁ ଆମେ ଆଜି ଗୋଟେ ସ୍ପେଶାଲ କେକ୍ ବନେଇବୁ, ଯାହାର ରେସିପି ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ମୋତେ ଲାଗୁଛି କି ଆପଣମାନଙ୍କୁ ବି ଏଇ ରେସିପିଟା ବହୁତ ଭଲ ଲାଗିବ, ପ୍ଲସ୍ ଏଇ କେକ୍ଟା ଆପଣମାନଙ୍କୁ ଟିକେ ୟୁନିକ୍ ଲାଗିବ। ତ ବ୍ଲଗ୍ରେ ତା ପାଇଁ ବନିକି ରୁହନ୍ତୁ, ଆଉ ତା ସହିତ ସାର୍ ଯାଇଛନ୍ତି ସବୁ ର ମେଟେରିଆଲ ଆଣିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଡ୍ୟୁଟିରୁ ଆସିଲା ପରେ କେଉଁଠି ଘରର ପୁରୁଷ ପିଲାମାନଙ୍କ ପାଖରେ ତ ଟାଇମ୍ ହିଁ ବିଲକୁଲ ବି ନଥାଏ, ତ ସେ ଟାଇମ୍ କାଢ଼ିକି ତାଙ୍କର ଯାଇଛନ୍ତି। ତାଙ୍କର ପ୍ଲାନ୍ ଥିଲା ମୋବାଇଲ୍ ନେଇକି ଯାଇକି ସେ ବାହାରେ ବ୍ଲଗ୍ ବନେଇଥାନ୍ତେ, କିନ୍ତୁ ସେ ଭୁଲି ଯାଇଛନ୍ତି ମୋବାଇଲ୍ ନେବାକୁ। ତ ର ମେଟେରିଆଲ ଆସିସାରୁ ତାପରେ ମୁଁ ଆପଣଙ୍କୁ କେକ୍ ରେସିପିଟା ଦେଖେଇବି ଆଉ। ତାହେଲେ ଏତେ ଗୁଡ଼ାଏ ଡ୍ରେସ୍ ପତ୍ର ପଡ଼ିଛି, ତ ଏ ଡ୍ରେସ୍ ପତ୍ର ସବୁ ମୁଁ ଭାଙ୍ଗିକି ରଖିଦିଏ। ମାମା ତ ଜନ୍ମଦିନ, ମାମା ଖାଲି ବଦମାସି ହଉଛି, ସାର୍ ଆସିସାରନ୍ତୁ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ କ୍ଲେମ୍ ଆମର ଆସିବାର ପାଖାପାଖି ସପ୍ତାହେ ହେଇଗଲାଣି, ମାନେ ମୁଁ ଭିଡିଓଟା ତ ବନେଇଥିବି ସପ୍ତାହେ ହେଇଯିବଣି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ଆମ ଚ୍ୟାନେଲର କ୍ଲେମ୍ ସରିନି, ଏପର୍ଯ୍ୟନ୍ତ ଯାକେ କ୍ଲେମ୍ ହଟା ଚାଲିଛି, ମ୍ୟୁଜିକ୍ ଆଡ଼୍ କରା ଚାଲିଛି ହ୍ୱାଇଟ୍ ଷ୍ଟୁଡିଓରେ, ଆଉ ଏ 2 ଜଣ ଯାକ ମ୍ୟୁଜିକ୍ ଖୋଜି ଖୋଜି ପାଗଳ ହେଇଗଲେଣି। ମ୍ୟୁଜିକ୍ ଖୋଜ ଖୋଜ ଏଟା କୋଉ ଗୀତ ଭଲ ଲାଗୁଛି, ହେଇଗଲା ଏତିକି ହବ, ପଳେଇବା ଆମେ ଏଠୁ। ତ ରାତି ଟାଇମ୍ ହେଇଗଲାଣି ପାଖାପାଖି 9:30 ଦେଖି, ହଁ 9:10 ହେଇଗଲାଣି ଆଉ। ତ ଏବେ ଯିବା ଆଉ ଯାଇକି ଆମ, ହଁ ହଁ ଚା ନେଇ ଦଉଛି, ଦେଖୁନ ଚା ମାଗିଲେଣି ସବୁ ବସିକି, ଚାଟା ହେଇଗଲାଣି ଚା। ତୁ କୁଆଡ଼େ ଆସିଛୁ, ଟେକ୍ ଇଟ୍, ତୁ ସବୁ ଜାଗାରେ ଗୋଟେ ଗେଞ୍ଜି ଦେଇଛୁ, ମୋ ମୁଣ୍ଡ ଗରମ ହେଇସାରିଲାଣି ଟୋଟାଲି। କ୍ଲେମ୍ ହଟାଅ, ମୁଣ୍ଡ ଗରମ କରନି ହେଲା, କ'ଣ କରି ମୁଁ ତ ପୁରେଇ ଦେଇଛି, ଆଉ ସେ ଗୋଟେ ଗୀତ ପାଇଁ ମୋର ପୁରା ଚ୍ୟାନେଲରେ ଉଥଳ ପୁଥଳ ହେଇଗଲାଣି ଆଉ। ଓକେ ଓକେ, ଆଇ ନୋ ଆପଣମାନେ କ'ଣ କ୍ୱେଶ୍ଚିନ୍ କରିବେ, ସେଥିପାଇଁ ମୁଁ ଆଗତରିଆ ଜଣେଇ ଦେଉଛି, ଡ୍ରେସ୍ଟା ହେଉଛି ମିଶୋରୁ ଆଣିଛି, ପ୍ରଡକ୍ଟ କୋଡ଼ ପାରିବି ଯଦି ଡେସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ତ ଏଇଠି ସ୍କ୍ରିନ୍ରେ ଦେଇଦେବି। ଡ୍ରେସ୍ ବହୁତ କମ୍ଫର୍ଟେବଲ୍ ଅଛି, ଏଇଟା ୱିଣ୍ଟର୍ ନାଇଟ୍ ସୁଟ୍, ଏଠି ଇଲାଷ୍ଟିକ୍ ଲାଗିଛି 2 ହାତରେ, ପ୍ଲସ୍ ଏଇଟା ବି ଇଲାଷ୍ଟିକ୍ଟା, ପ୍ଲସ୍ ୟା ସହିତ ପ୍ୟାଣ୍ଟ ବି ଅଛି, ଏଇଟା ବି ଭେଲଭେଟ୍ କପଡ଼ାର, ଆଉ ଏଇଟା ବି ଦେଖିପାରୁଥିବେ ଏଇଟା ବି ଇଲାଷ୍ଟିକ୍, ଓଭରଅଲ୍ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଶୀତ ଦିନ ପାଇଁ ମିଶୋରୁ ଏମିତି ଡ୍ରେସ୍ କିଣିପାରିବେ, ପିନ୍ଧି ସାରିଲା ପରେ ଟିକେ ଟେଡିବିୟର ଫିଲ୍ ହବ। କେକ୍ ତ ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ଗୋଟେ କୋବିର ରେସିପିଟା ଦେଖେଇ ଦଉଛି, ବହୁତ ହି ଝଟପଟ କୋବି ରେସିପିଟା, ଜଷ୍ଟ ଗୋଟେ ଲୁକ୍ ପକେଇ ଦିଅନ୍ତୁ, ଯେହେତୁ ୱିଣ୍ଟର୍ ଟାଇମ୍ ଚାଲିଛି, ସୋ ଆପଣମାନେ ବି କୋବିର ନୂଆ ନୂଆ ରେସିପି ସବୁ ଟ୍ରାଏ କରୁଥିବେ, ବହୁତ ହି କ୍ୱିକ୍ ରେସିପିଟା। ତ କାଟି ସାରିକି ମୁଁ ୟାକୁ ହଳଦୀ ଆଉ ଲୁଣ ପାଣିରେ ପାଖାପାଖି 1.5 ଘଣ୍ଟା ହେଲାଣି ବତୁରେଇକି ରଖିଛି, ନର୍ମାଲି ରଖେନି, କିନ୍ତୁ ମାମା ହଇରାଣ କରୁଥିଲା ବୋଲି ରହିଯାଇଛି ଆଉ। ଏଇଥିରେ ଗୋଟେ ଗୁଡ୍ ଆମାଉଣ୍ଟ ଅଫ୍ ଲଙ୍କା ଗୁଣ୍ଡ ପକେଇବା, ଭେରି ଗୁଡ୍ ଆମାଉଣ୍ଟ ଅଫ୍ ଲଙ୍କା ଗୁଣ୍ଡ, ଏ ରେସିପିଟା ଟିକେ ସ୍ପାଇସି ହେଲେ ଭଲ ଲାଗେ। ତାପରେ ମୁଁ ଏଥିରେ ମଇଦା ପକଉଛି, ମନେ ରଖନ୍ତୁ ମଇଦା କର୍ଣ୍ଣଫ୍ଲୋର ନୁହଁ, ମଇଦା ପକେଇବେ। ତାପରେ ମୁଁ ଏଥିରେ ଚାଟ୍ ମସଲା ପକଉଛି, ଗୋଟେ ଭଲ ଆମାଉଣ୍ଟର ଚାଟ୍ ମସଲା, ଯାହାଦ୍ୱାରା ଟିକେ ଚଟପଟା ଲାଗିବ। ତାପରେ ଏଥିରେ ଗୋଟେ ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ, ଟିକେ କଳା ଲୁଣ ପକାନ୍ତୁ, କଳା ଲୁଣ ଦ୍ୱାରା ଆହୁରି ଚଟପଟା ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ରେସିପିକୁ ଟ୍ରାଏ କରନ୍ତୁ, ମୋଷ୍ଟ ଟ୍ରାଏଡ୍ ରେସିପି, ମୁଁ ୟାକୁ ପାଖାପାଖି 2-3 ଥର ଏଇ ମାସରେ ବନେଇ ସାରିଲିଣି ଆଉ ଆମ 2 ଜଣଙ୍କୁ ବହୁତ ହି ଭଲ ଲାଗେ। କିଛି ଏଥିରେ ପକେଇବା ଦରକାର ନାହିଁ, ୟାକୁ ବାସ୍ ବଢ଼ିଆ ସେ ଗୋଳେଇ ଦିଅନ୍ତୁ, ଇଏ ଆମର ପୁରା ଏବେ ରେଡି ହେଇସାରିଛି। କଡ଼େଇରେ ସୋରିଷ ତେଲ ପକେଇବେ, ସୋରିଷ ତେଲ ଗରମ ହେଇଗଲା ପରେ ୟାକୁ ଏବେ ମୁଁ ଘୋଡ଼େଇ ନେଉଛି। ତ ଇଏ
ଇଏ ଯାହା ବି ହବ ୟାର ସକଲ ସୁରତଟା ମୁଁ ଆପଣଙ୍କୁ ଭିଡିଓ ଲାଷ୍ଟରେ ତ ନିହାତି ଦେଖେଇବି, ତେଣୁ ସେ ପର୍ଯ୍ୟନ୍ତ ଯାଇକି ଆପଣ ଟିକେ ପେସେନ୍ସ ରଖନ୍ତୁ। ଏବେ ଚାଲନ୍ତୁ ଆମେ ଆମର କେକ୍ର ତିଆରିଟା କରିବା, କାରଣ ମାମା ପାଇଁ କେକ୍ ତ ବନେଇବାର ଅଛି, ତାକୁ ଫ୍ରିଜ୍ ବି କରିବାର ଅଛି, ଆଉ ଏଇ କେକ୍ଟା ଟିକେ ଡିଫରେଣ୍ଟ ହବ, ତ ୟାକୁ ଟିକେ ଆମକୁ ଫ୍ରିଜ୍ରେ ବି ରଖିବାକୁ ପଡ଼ିବ ପାଖାପାଖି 6 ଘଣ୍ଟା। ସୋ ଚାଲନ୍ତୁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଯେଉଁ କେକ୍ଟା ମୁଁ ଏବେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ସେଟା ହେଉଛି ବହୁତ ଇଜି, ବହୁତ ଇଜି, ମାନେ ଯେତେ ବି କେକ୍ ରେସିପି ଆପଣମାନେ ଦେଖିଛନ୍ତି ନା ସବୁଠୁ ଇଜି ରେସିପି ଏଇଟା, ଆଉ ମୁଁ ଏଟାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଯାଉଛି। ତ ସେଠୁ କ'ଣ ହେଇଗଲା, ଜୀବନରେ କିଛି ନା କିଛି କାମ କେବେ ନା କେବେ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ କରିବାକୁ ପଡ଼େ, ଯଦି ଭଲ ହେଲା ନା ନିଶ୍ଚିତ ଭାବରେ ଟ୍ରାଏ କରିବେ। ଇନଗ୍ରିଡିଏଣ୍ଟସ୍ କ'ଣ ଦରକାର, ଇନଗ୍ରିଡିଏଣ୍ଟସ୍ ବହୁତ କମ୍ ଦରକାର, ଜମାରୁ 2 ଜିନିଷ ଦରକାର ନାହିଁ, 3 ନାହିଁ, 4, ଆକ୍ଚୁଆଲି 5। ଏନିୱେଜ୍ କିଛି ବି ହେଇଥାଉ, ବାକି ସବୁ କେକ୍ ରେସିପି ଅପେକ୍ଷା କମ୍ ଇନଗ୍ରିଡିଏଣ୍ଟସ୍ ଆପଣଙ୍କୁ ଦରକାର, ସେଇଟା ବାସ୍ ଜଣାଇବାକୁ ଚାହୁଁଛି। ଯେତେ ବି ଆପଣ କେକ୍ ସଂସାରରେ ଦେଖନ୍ତୁ, ଗୋଟେ କିଛି ନା କିଛି ବେସ୍ ଇନଗ୍ରିଡିଏଣ୍ଟ ଥାଏ, ଯେମିତି କିଏ ଅଟାରେ ବନାଏ, କିଏ ସୁଜିରେ ବନାଏ, କିଏ ମଇଦାରେ ବନାଏ, କିନ୍ତୁ ଆଜିର ଯେଉଁ କେକ୍ଟା ଆମେ ବନେଇବାକୁ ଯାଉଛନ୍ତି ତାର ବେସ୍ ଇନଗ୍ରିଡିଏଣ୍ଟ ହେଉଛି ଜେଲି ପାଉଡର। ୟାର ଫଟୋଟା ଏଇଟା ଲଗେଇଦେବି, ତାର ୟାର ନାଁଟା ହେଉଛି ଜେଲି କ୍ରିଷ୍ଟାଲ ପାଉଡର, ଯେଉଁଟାକି ଆପଣ କୌଣସି ବି ବେକରୀ ସପ୍କୁ ଯିବେ ତ ସେ ଆପଣଙ୍କୁ ପ୍ରୋଭାଇଡ୍ କରିଦେବେ। ଆପଣ ଯଦି ଯାଜପୁର ରୋଡ଼ରେ ରହୁଛନ୍ତି ତ ଆପଣ ରିଲାଏନ୍ସ ସ୍ମାର୍ଟକୁ ଯାଆନ୍ତୁ, ଆଉ ଏଇ ଫଟୋଟା ଦେଖେଇ ଦିଅନ୍ତୁ, ସେଠି ଆପଣଙ୍କୁ ସର୍ଚ୍ଚ କରିକି ସେମାନେ କହିଦେବେ ଯେ କୋଉ ରାକ୍ରେ ଅଛି, ତ ସେଇଠୁ ଆପଣ ନେଇଯାଇପାରିବେ। ଆଉ ଯଦି ଆପଣମାନେ ଅଲଗା କୋଉ ଜାଗାରେ ଅଛନ୍ତି, ଆମାଜନ ବଗେରା ଫ୍ଲିପକାର୍ଟ ବଗେରାର ସୁବିଧା ଅଛି, ତେଣୁ ଆମାଜନରୁ ଆପଣ ମଗେଇ ପାରିବେ। ପାଉଡର ନାଁଟା ହବ ସେଠି ଅଗର ଅଗର ପାଉଡର, ଯଦି ପାରିବି ମୁଁ ତାର ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ତ ସେଇଠି ବି ଆପଣ ଯାଇକି ତାକୁ ବାଏ କରିଦେବେ। ବହୁତ ହି ରିଜନେବୁଲ ପ୍ରାଇସ୍, ଏଇ 150 to 160 ରୁପିଜ୍ର, ତ ଆପଣ ସେଇଠୁ ବି ଏଇ ପାଉଡରଟାକୁ କିଣିପାରିବେ। ନେକ୍ସଟ କ'ଣ ଦରକାର, ସବୁ କେକ୍ରେ ଯେମିତି ଚିନି ଦରକାର ତ ଏଇ କେକ୍ରେ ବି ଚିନି ଦରକାର। ନେକ୍ସଟ କ'ଣ ଦରକାର, ସବୁ କେକ୍ରେ ଯେମିତି ପାଣି ଦରକାର ଏଇ କେକ୍ରେ ବି ପାଣି ଦରକାର। ନେକ୍ସଟ କ'ଣ ଦରକାର, ସବୁ କେକ୍ରେ ଯେମିତି ନାହିଁ, ସବୁ କେକ୍ରେ ଫ୍ରୁଟ୍ସ ଦରକାର ପଡ଼େନି, କିନ୍ତୁ ଏଇ କେକ୍ରେ ସ୍ପେଶାଲି ଫ୍ରୁଟ୍ସ ଦରକାର ପଡ଼ିବ, ତ ଆପଣ ବହୁତ ସାରା ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସେଥିରେ ୟୁଜ୍ କରିପାରିବେ। ଆପଣ ଆପଣଙ୍କର ପକେଟ୍ ଅନୁଯାୟୀ ଯେଉଁ ବି ଫ୍ରୁଟ୍ସ କିଣିପାରିବେ, ନିଶ୍ଚିତ ଭାବରେ କିଣିକି ଏଇ କେକ୍ଟା ବନେଇଲା ବେଳକୁ ତାକୁ ୟୁଜ୍ କରିପାରିବେ। ମୁଁ କ'ଣ କ'ଣ ଫ୍ରୁଟ୍ ପକେଇବି, କମଳା କାଟିବା, ସେଉ କାଟିବା, ଡାଳିମ୍ବ ଛେଲିବା, ପାଇନାପଲ୍ କାଟିବା, ଇଏ ଜେଲିର ପ୍ରିମିକ୍ସ ଏଇଟାକୁ ବି ଖୋଲିକି ଏଇଥିରେ ହିଁ ଢାଳିଦେବେ। ଇଏ ଦେଖନ୍ତୁ, ଇଏ ହେଇଗଲା ଆମର ଜେଲିର ପ୍ରିମିକ୍ସଟା, ୟାକୁ ବି ମୁଁ ଏଥିରେ ପକେଇଦେଲି। ତାପରେ ଆମେ ୟାକୁ ବହୁତ ବଢିଆସେ ଗୋଳେଇବା, ଯେମିତି ଟିକେ ହେଲେ ବି ଲମ୍ପସ ରହିବନି, ଆଉ ପୁରା ବଢିଆସେ ଗୋଳେଇ ନବା ୟାକୁ। ଜାଗାରେ ଏମିତି ପାଣି ଗରମ କରିବେ, ଆଉ ତାକୁ ଟିକେ ଜଷ୍ଟ ଗୋଟେ 2 ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏପଟେ ଦେଖିପାରୁଥିବେ ଏଇଟା ଆମେ ଗୋଳେଇଥିଲେ, ଯାହାର କଲର୍ ପୁରାପୁରି ପାଇନାପଲ୍ କଲର୍ ରହିଛି, କାରଣ ଫ୍ଲେଭର୍ଟା ପାଇନାପଲ୍ ଫ୍ଲେଭର୍ର ଥିଲା। ଏସବୁ ଜିନିଷ ଚକ୍କରରେ ମୋ କୋବିର ପୁରା ବ୍ୟାଣ୍ଡ ବାଜିଯାଇଛି, କୋବିଟା ଆକ୍ଚୁଆଲି ଟିକେ ବେଶୀ କ୍ରିସ୍ପି ହେଇଯାଇଛି, ଆଉ ବହୁତ ଅଧିକା ଟିକେ ଫ୍ରାଇ ହେଇଯାଇଛି। ଜଳିନି, ଚଳିବ, ଖାଇ ହେଇଯିବ, କିନ୍ତୁ ଟିକେ ଅଧିକା ଫ୍ରାଇ ହେଇଗଲା, ଆଉ ସମସ୍ତେ ଟିକେ ଡିଷ୍ଟ୍ରାକ୍ଟ କରୁଛନ୍ତି ମୋତେ, ତାପରେ ମୋ ମୁଣ୍ଡ ବି ବହୁତ ବିନ୍ଧା ହେଉଛି, ତ ଚାଲିଛି। ଝିଅ ଆଜି ରାତିରେ ଚୁଡ଼ା କ୍ଷୀର ଖାଇବ, ତ ମୁଁ ଚୁଡ଼ା ବତରେଇଛେ, ତ ଇଏ ପାଖାପାଖି 2-3 ହେଲାଣି। ତ ଇଏ ପାଖାପାଖି 2-3 ହେଲାଣି ଥଣ୍ଡା ହେଇସାରିଲାଣି, ଏବେ ଆମେ ଏଥିରେ ୟାକୁ ପକେଇଦବା। ଏଥିରେ ଆମେ ଅଳ୍ପ ଚିନି ମଧ୍ୟ ପକେଇବା, ତାପରେ ୟାକୁ ଭଲ ଭାବରେ ଗୋଳେଇବା ଯେପର୍ଯ୍ୟନ୍ତ ଯାଏ ଚିନିଟା ଡିଜଲ୍ଭ ନ ହେଇଛି। ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ସେତିକି ସମୟ ଭିତରେ ମୁଁ ଘରର ବାକି ସଦସ୍ୟମାନଙ୍କ ପାଇଁ ରୁଟି ବନେଇ ଦେଉଛି। ତ ଚାଲ, ଟାଇମ୍ ହେଇଗଲାଣି, ମୁଁ ଭାବୁଛି ଏଇ କଂସାରେ କେକ୍ଟା ବନେଇବି, ତ ଫାର୍ଷ୍ଟ ଏଇଥିରୁ ମୁଁ ଟିକେ ନେବି, ନେକ୍ସଟ ଆମେ ୟାକୁ ପୁରା ଫ୍ରୁଟ୍ସରେ ସଜେଇବା। ମଝିରେ ମୁଁ ଏଇ ପାଇନାପଲ୍ଟାକୁ ରଖିଦେଲି, ତାପରେ ମୁଁ ଏଥିରେ ଡାଳିମ୍ବ ପକେଇଦେଲି, କମଳା ପକେଇଦେଲି, ଉଁ।
ତ ଏଠି ମୁଁ କିଛିଟା ଖଜୁରା ନେଇଛି, ଖଜୁରାର ମଞ୍ଜିକୁ ମୁଁ ହଟେଇ ଦେଇଛି। ତେବେ ଏଇ ଖଜୁରା ଗୁଡ଼ାକ ବି ମୁଁ ସାଇଡ଼୍ରେ ଏମିତି ଲଗେଇଦେବି, ଯାହାଦ୍ୱାରା ଟିକେ ଅଲଗା କଲର୍ ଆସିବ। बस या को हमें अभी फ्रिज रे रखी दबा 6 घंटा पाई। तो मामा पाई जो केक बनई थी आज आसिक सका 7:30 हो गला, मामा पाई जो केकटा बसई थी सेटार टे मोल्डा पाया पाया मोटा मोटा करार कौन करी ये जो ये पक्षपटे जो रेसीपी सजेसन दिखाई जो डीरेक्शन लिखाई से डीरेक्शन अनुसार मुझे करदेली एक्चुअली फुटेबार जोटा कि देखो मुझे पुणी थे फुटौची ये टे जेली कनसीस्टेन्सी आसीगला पुणी थे जाए केकटा बनाह। तो जदि आपने ट्राए कर मन रखुद सीरा भाया कनसीस्टेन्सी आसीगला केकटा को मोल्ड करेंगे। मत आज सका सका बहुत कम पड़गला मानने पूरा फ्रुट्स वगैरह काढ़ी पूरा कि हाथ जाक पूरा नेठा नेठा हो पूरा बर्बाद। स्टिल आई होप कि ये जल्दी हो जल्दी हो गले मुझे भिडटा को जल्दी एडिटिंग करके पोस्ट करदेवी। आज तो फिलहाल मत लगुनि कहीं 8 बेले भिड आसला बेलिया तो जितेबाला भी आसा कथा आसो कि केकटा पूरा मुझे देखेबी तापर जा मैंने भिडटा को अपलोड करी बिकज मत लगुचे ना कि मुझे जो गोटे रेसीपी देखुँ तो रेसीपीटा कंटिन्यूटी सहित सरी जावा दरकार ना कि पर दिन रेसीपी रिजल्ट देखेबी तो सीटा क्या मजा आसवे। सो वेट ओल्डा ना एमती हवा कथा जे एमती रखिक एमती कलापर एटा टे जेली भाया ये एमती लगिजा दरकार। तो ये आम मोल्ड एवं रेडी सारा केकटा मत लगुच बसऊ बसऊ ही हो सारा बोली तो आम या मोल्ड एमती पकईदे। से उठिनी त निदो उठिनी निदो भांगिनी मामा रे हैप्पी बर्थडे मामा कहि दे हैप्पी बर्थडे टुंटू हैप्पी बर्थडे टुंटू हैप्पी बर्थडे मो मामा रे उठे केक होजी रे हैप्पी बर्थडे ओहो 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 आज बर्थडे मामाटा जम्मा कोन देबनी मामाटा को आज मामा को जम्मा कोन देबनी आज उठे रिजोल्यूशन नबा ओहो ना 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 मो झीटा टे गेल कर तर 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 एक्चुअली केक हवा पर्यटन अपेक्षा करहबनी। आई वाज थिंकिंग कि केक को हाथ में धरी गोटे थंबनेल उठे छाड़ी बट केकटा तो हाँपाई बहुत टाइम लगे। सो मुझे भावुँ ए ब्लगटा ये एंड करदे एंड अपलोड करदे पब्लिक करदे आकटा जहाँ भी हम कि न हम सबकि नेक्स्ट पार्ट्रे जना पड़ो। तो एपाई ब्लग को ये एंड कली देखा करवा आउ गोटे ब्लग्रे टाटा बाय बाय स्टे ट्यून्ड। भल लगी वीडियो को लाइक और चैनल को सब्सक्राइब करने को बिल्कुल भी भूल तुम मामा ये पल मामा कही बाय मामा कही को बाय बाय को बाय कौन। तो ये ब्लॉग रे तो मुझे कौच मुझे स्टार्ट वेलकम बैक टू द चैनल टिपिकल हाउसवाइफ को देखार अच्छे। तो देखु मैंने आसिक ये पहुँचली मुँह टे धोई चा खंडे दे लास्ट चा आणिक दिखाई ये चा ये अच्छे चा कपर मत कहे जा मार्केटिंग कर 10 मिनट तो बस को तो दियो बुझल रिश्मा कैमेरा पूरा पोछा अच्छे ना ये ठीक हो ब्राइटनेस सब बढ़िया बुझल